ଆଜିର ବାଇଟ୍ ଯେଉଁ ଦେବା ସବୁ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବାର୍ତ୍ତା ଜଣାଇବି। ସେଇଟା ହେଉଛି ଆମର ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ଏଇଠି 12 ମାସ 13 ଯାତ୍ରା ହେଉଛି। ଆଉ ସମସ୍ତେ ଠାକୁରଙ୍କର ବିଶ୍ୱାସ, ଠାକୁରଙ୍କ ଭକ୍ତିରେ ସମସ୍ତେ ଅଛନ୍ତି। ଆଉ ଏବେ ଏମିତି ମାନେ ନୂଆ ସରକାର ଗଠନ ହେଲା, ସବୁ ପ୍ରକାର ଜିନିଷ ଯାହା ଯେମିତି ଚାଲିଛି। ଏବେ ଦରଦାମ ପ୍ରବଳ ରେଟ୍ରେ ହେଲାଣି। ପରିବା ଦରଠୁ ନେଇକି ପ୍ରତ୍ୟେକ ଜିନିଷ ଦରଦାମ ଯେଉଁ ବଢ଼ୁଛି, ଏହା ପାଇଁ ଆମେ ସଚେତନ ହେବା ଦରକାର। ଯେଉଁ ଚାଷୀ ଭାଇମାନେ ଯିଏ ଚାଷ କରୁନାହାନ୍ତି, ସେ ଚାଷ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ହୁଏ ପରିବା ଚାଷୀ ହେଉ, ହୁଏ ଧାନ ଚାଷୀ ହେଉ, ହୁଏ ଯେକୌଣସି ଫସଲ ବିଷୟରେ ଟିକେ ଆମର ଫସଲ ହେଉ କି ମାନେ ପ୍ରତ୍ୟେକ ଫସଲ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଯଦି ଆମେ ସମସ୍ତେ ନିଜକୁ ନିଜେ କୋଅପରେଟ୍ କରିବା, ନିଜେ ସେ ବରଂ ନିଜେ ପନିପରିବା ଚାଷ କରିବା, ତାହେଲେ ଏତେ ଆଡ଼କୁ ମାନେ ଦରଦାମ ଟିକେ କମିଯିବ। ଆଉ ଆମେ ବି କାହା ଉପରେ ଡିପେଣ୍ଡ କରିବାନି। ମୋ କହିବା କଥା, ନିଜକୁ ନିଜେ ପୁରା ମାନେ ସଚେତନ ହେଲେ କିଛିଟା ଆମେ ମୁକ୍ତି ପାଇଯିବା। ଜୟ ସୀତାରାମ।